କାକରୁ ରକ୍ଷା କରିବା ପାଇଁ ନିଆଁ ଜାଳି ସେକି ଥାଏ ଆଉ ମା ଟିଏ ନିଜ ଛୁଆମାନଙ୍କ ଖୁସି ପାଇଁ ଦୁଃଖର ନଦୀକୁ ପାର ହେଇଯାଏ। ମୋ ଝିଅ ବିପଦରେ ପଡ଼ିଛି ଯେତେବେଳେ ବାଧା ବନ୍ଧନର ଲକ୍ଷ୍ମଣ ରେଖାକୁ ନେଇ ମୁଁ ତା ସାଙ୍ଗରେ ମେଡିକାଲ ଯିବି। ମୁଁ ବି ଯିବି। ଅନୁଶାସନ ମାନି ରହିଛି କାହାକୁ ମାରି ଦେଇ ଆମେ ସମ୍ବିଧାନ ଦେଖିବା। ଚାଲ ଆମେ କଥା କହୁଛି ତୋ ସ୍ୱାମୀର ଅପରେସନ ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି। ଶିଖା ତମେ ଯଦି ମୋତେ ମାରି ଦେଇ ଲାଲିର ସ୍ୱାମୀକି ବଞ୍ଚେଇ ରଖିବାକୁ ଚାହୁଁଛ ତାହେଲେ ତମେ ଶୋଧ ଆବେଶରେ ହସ୍ପିଟାଲ ଯିବ କେମିତି? ମାନେ ହସ୍ପିଟାଲ ଯିବା ପୂର୍ବରୁ ତମକୁ ବିଧବା ହବାକୁ ପଡ଼ିବ। ଆଜିଠାରୁ ଆଉ ଏବେଠାରୁ ତୋ ପାଇଁ ଶିକ୍ଷକ ସନ୍ଦୀପ ଦାସ ମହାପାତ୍ର ମରିଗଲା ବୋଲି ଭାବିବାକୁ ହବ। ମୋ ହାଇ ବ୍ଲଡ ପ୍ରେସରଟା ଆପେ ଆପେ ନର୍ମାଲ ହେଇଯିବ। ଏବେ ଏଇଠି ସେ ବିଧବା ହବ। इतिहास का देखा है कोला अरे जाइए कुआरे को तुम्हें असो असो तुम्हें तुम मोबाइल में वीडियो शूट करी तुम्हारे यूट्यूब पे चलेगी ना तुम व्यूअर्स पर देखो तो अरे देखो तो दोस्ते जुमे आदर्श शिक्षा के विधि वंचित होता निज स्त्री को विधवा कर